ପ୍ରେମରେ ଯଦି ଲୁହ ଝରିଯାଏ ତେବେ ବୁଝିଯାଅ ପ୍ରେମ ସଚ୍ଚା। କିଛି ଲୋକ ତ ଏତେ କମଜୋରି ହୋଇଯାଆନ୍ତି କି ଯିବା କଥା ସିଧା କାନ୍ଦି ପକାନ୍ତି। ବୁଝିବାକୁ ଚାହୁଁଥିବା ମଣିଷ ଆମ ନୀରବତାରୁ ଦୁଃଖ ବୁଝିଯାଏ। ନ ବୁଝିବାକୁ ଚାହୁଁଥିବା ମଣିଷ ତ ଆମ ସଚ୍ଚା ଭାବନାକୁ ବି ଉପହାସ ନେଇ ଦିଏ। ସତ କହିବେ କେତେ କଷ୍ଟ ହୁଏ ନା କାହାକୁ ପାଇବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରି କରି ପୁଣି ତାକୁ ଭୁଲିବା ପାଇଁ ପ୍ରାର୍ଥନା କରିବା। ସମ୍ପର୍କ ଭାଙ୍ଗିବ କି ତିଷ୍ଠିବ ପରସ୍ପରଙ୍କ ଭାବନାରେ ନିର୍ଭର। ଯଦି ଭାବନାରେ ସ୍ୱାର୍ଥ ଥାଏ ସମ୍ପର୍କ ଭାଙ୍ଗିଯାଏ, ଆଉ ଯଦି ଭାବନାରେ ଭଲ ପାଇବା ଥାଏ ସମ୍ପର୍କ ତିଷ୍ଠି ରୁହେ। ପ୍ରାୟତଃ ସେହି ଦୀପ ହାତରୁ ଜଳେଇ ଦେଇଥାଏ ଯାହାକୁ ଆମେ ପବନଠାରୁ ବଞ୍ଚାଇବାକୁ ଚେଷ୍ଟା କରିଥାଉ। ଦୁଇ ଜଣ ଜୀବନରେ ଖୁସିରେ ରୁହନ୍ତି, ଜଣେ ଯିଏ ପ୍ରେମ ସବୁ କିଛି ପାଇଥାଏ, ଆଉ ଜଣେ ଯିଏ ପ୍ରେମ କ'ଣ ଜାଣିନଥାଏ। ପ୍ରାୟତଃ ଆମ ଆଖି ସିଏ ଖୋଲି ଦିଅନ୍ତି ଯାହାକୁ ଆମେ ଆଖି ବନ୍ଦ କରି ବିଶ୍ୱାସ କରିଥାଉ। ସମସ୍ତଙ୍କ ଜୀବନରେ କେହି ଜଣେ ସ୍ପେଶାଲ ମଣିଷ ଥାଆନ୍ତି, ଆଉ ସେଇ ସ୍ପେଶାଲ ମଣିଷ ହିଁ ସ୍ପେଶାଲ କଷ୍ଟ ଦିଅନ୍ତି। ମୁଁ ସେଇ ବାଜିରେ ହାରିଛି ଯାହା ମୋର ଜିତିବାର ପକ୍କା ଥିଲା, ହେଲେ ମୁଁ ବୁଝିପାରୁନି ଦୋଷ କାହାକୁ ଦେବି, ହରେଇଥିବା ବାହାର ମଣିଷକୁ ନା ମୋତେ ହରେଇବାର ସାହାଯ୍ୟ କରିଥିବା ନିଜ ଲୋକଙ୍କୁ। ଯେତେବେଳେ କେହି ବିନା ଭୁଲରେ ବି ଆପଣଙ୍କୁ ଭୁଲ ବାହାର କରୁଛି ଜାଣି ନିଅନ୍ତୁ କି ସେ ଆପଣଙ୍କ ଦୁର୍ବଳ ଭାବ ନେଇଛି। ଆଜି ପାଇଁ ସେତିକି ମୋ ଭିଡ଼ିଓ ଶେଷ କରୁଛି। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆଉ ଆପଣ ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ।